ଗମ୍ଭାରୀ କାଠରେ ତିଆରି ହୋଇଛି ଶ୍ରୀମନ୍ଦିର। ସ୍ଥାନ ପାଇଛି ମେଘନାଦ ପାଚେରୀ, କୁର୍ମବେଢ଼ା, ଅରୁଣସ୍ତମ୍ଭ ସାଙ୍ଗକୁ ମୁଖଶାଳା। ଭିତର ବେଢ଼ାର ପାର୍ଶ୍ୱ ଦେବଦେବୀଙ୍କ ଦେଉଳ ସାଙ୍ଗକୁ ତିଆରି ହୋଇଛି ବିମାନ ମନ୍ଦିର, ନାଟମଣ୍ଡପ ଆଉ ଭୋଗମଣ୍ଡପ। ଜୀବନରେ ପୁରୀ ଆସି କେବେ ସ୍ୱଚକ୍ଷୁରେ ଯାହା ଦେଖିନଥିଲେ ସେସବୁ ସେ ନିଜ ମାମୁଙ୍କଠାରୁ ଶୁଣି ଓ ଫଟୋ ଦେଖି ଜୀବନ୍ତ ରୂପ ଦେଇଛନ୍ତି ବ୍ରହ୍ମପୁର ସାନ ରେଡ଼ିକା ସାହିରେ ରହୁଥିବା ବଢ଼େଇ ଘରର ପୁଅ ଦିଲୀପ ମହାରଣା। ଦିଲୀପ କହନ୍ତି, ଶ୍ରୀମନ୍ଦିର ନିଜ ଆଖିରେ ସିନା ଦେଖିନାହିଁ, ହେଲେ ଏହାର ଅବିକଳ ରୂପକୁ କ୍ଷୁଦ୍ର ଆକାରରେ ଗଢ଼ିପାରିଛି। ଜାତୀୟ କୀର୍ତ୍ତି ଶ୍ରୀମନ୍ଦିର ପରିସରରେ ଯାହା ଅଛି ମୋର ଏହି ଭାସ୍କର୍ଯ୍ୟରେ ସେସବୁ ରହିଛି। ଏହା ନିର୍ମାଣ ପାଇଁ ମୋତେ ଲାଗିଛି ଏକ ମାସ ସମୟ। ଏଥିରେ ଶ୍ରୀମନ୍ଦିର ଅଛି, ଚାରୋଟି ଦ୍ୱାର ଅଛି, ଗରୁଡ଼ ଖମ୍ବ ଅଛି, ସ୍ନାନ ମଣ୍ଡପ ଅଛି, ମହାଲକ୍ଷ୍ମୀ ମନ୍ଦିର, ସୂର୍ଯ୍ୟଙ୍କ ମନ୍ଦିର, ବିମଳା ମନ୍ଦିର, ସରସ୍ୱତୀ ମନ୍ଦିର, ବଟଗଣେଶଙ୍କ ମନ୍ଦିର, ମୁକ୍ତି ମଣ୍ଡପ ପୁରା ଥାଇକିରି ସମ୍ପୂର୍ଣ୍ଣ ମନ୍ଦିରଟି ମୁଁ କରିଛି। ଶ୍ରୀମନ୍ଦିର ପରିସରରେ ଯାହା ଅଛି ସବୁ ମନ୍ଦିର, ଶ୍ରୀମନ୍ଦିର ପରିସରରେ ଯାହା ଯାହା ଅଛି ସବୁ କରିଛି। ଏଥିରେ ଏହା କରିବାକୁ ପ୍ରାୟ ଏକ ମାସରୁ ଦେଢ଼ ମାସ ସମୟ ଲାଗିଥିଲା କରିବା ପାଇଁ। ଦିଲୀପ ପୂର୍ବରୁ ଅଯୋଧ୍ୟାର ରାମ ମନ୍ଦିର ଓ ଦୁର୍ଗାଙ୍କ କ୍ଷୁଦ୍ର ପ୍ରତିକୃତି ନିର୍ମାଣ କରି ଚର୍ଚ୍ଚାକୁ ଆସିଥିଲେ। ଗଞ୍ଜାମର କାରିଗରୀ ପହଞ୍ଚିଥିଲା ବିଶ୍ୱ ଦରବାରରେ। ଏଭଳି ସୂକ୍ଷ୍ମ କାରୁକାର୍ଯ୍ୟ ପାଇଁ ବହୁ ବିରଳ ରେକର୍ଡର ଅଧିକାରୀ ହୋଇଥିଲେ ଦିଲୀପ। ଚଳିତ ରଥଯାତ୍ରା ଅବସରରେ ସେ ଶ୍ରୀମନ୍ଦିର ମୂଳପୀଠର ଉଚ୍ଚତାଠାରୁ 4 ଇଞ୍ଚ ଓ ମନ୍ଦିରର ଉଚ୍ଚତା 5.6 ଇଞ୍ଚ ବିଶିଷ୍ଟ ନିର୍ମାଣ କରି ପୁଣି ଥରେ ଚର୍ଚ୍ଚାକୁ ଆସିଛନ୍ତି। ଏଭଳି ମନ୍ଦିର ନିର୍ମାଣ ପାଇଁ ପ୍ରେରଣା ଯୋଗାଇଥିବା ତାଙ୍କ ମାମୁଁ ସନ୍ନ୍ୟାସ ମହାରଣା କହିଛନ୍ତି, ଶ୍ରୀରାମଙ୍କ ମନ୍ଦିର ନିର୍ମାଣରୁ ଦିଲୀପର ଦକ୍ଷତା ଜାଣି ହୋଇଥିଲା। ପୁରୀ ନଯାଇ ସେ ଏହାକୁ ନିଖୁଣ ଭାବରେ କରିପାରିଥିବା ଦେଖିଲେ ଖୁସି ଲାଗୁଛି ବୋଲି ଦିଲୀପଙ୍କ ପିତା ଭଗବାନ ମହାରଣା ଓ ବଡ଼ ଭାଇ କହିଛନ୍ତି। ତାକୁ ବୁଝାଇବା ପାଇଁ ଚେଷ୍ଟା କରିଥିଲୁ, ଏରିଏଲ୍ ଭ୍ୟୁରେ ବହୁତ ଥର ଡିସ୍କସନ୍ ହୋଇଥିଲା, କିଛି ପେପର୍ ୱାର୍କ ବି ତା ପାଇଁ ହୋଇଥିଲା। ତାକୁ ବାରମ୍ବାର ବୁଝାଇବା ପରେ ସେ ଗୋଟେ ଗୋଟେ କାମ ତାକୁ ଆଗକୁ ବଢ଼ିଥିଲା। ଅକ୍ଷୟ ତୃତୀୟାରୁ ଆରମ୍ଭ ହୋଇଥିବା କାମ ଆଜି ସରିଛି ଏବଂ ମନ୍ଦିରଟି ବହୁତ ସୁନ୍ଦର ଦେଖାଯାଉଛି। ପୁରୀ ସେ କେବେ ଯାଇନି ପିଲାବେଳଠୁ, କହିବାକୁ ଗଲେ ମୁଁ ମଧ୍ୟ ଆଜିକି ଯାହା କିଛି 30 ବର୍ଷ ମଧ୍ୟ ମୁଁ ମଧ୍ୟ ଆର୍ଥିକ ଅବସ୍ଥା ହେତୁ ପୁରୀ ମଧ୍ୟ ମୁଁ ଯାଇନି। ଆଉ ସେ ଜଗନ୍ନାଥଙ୍କ ଆଶୀର୍ବାଦ, ଜଗନ୍ନାଥଙ୍କ କୃପା ହେବା ହେତୁ ତା ହୃଦୟରେ ତା'ର ଯାହା କିଛି ତାହାକୁ ତାଙ୍କ ପ୍ରେରଣା ତାଙ୍କର ଇଏରେ ଆକା ସେ ସେତିକି କରିଲା ବୋଲି ଆମେ ଭାବୁଛୁ। ଗମ୍ଭାରୀ କାଠରେ ଅବିକଳ ଶ୍ରୀମନ୍ଦିର ନିର୍ମାଣ କରି ନିଜର ଉତ୍କର୍ଷ କାରିଗରୀର ନମୁନା ସହିତ ବଡ଼ଦିଅଙ୍କ ପ୍ରତି ଦିଲୀପଙ୍କ ସମର୍ପିତ ଭାବନା ପୁଣି ଥରେ ପ୍ରଦର୍ଶିତ ହୋଇଛି। ବ୍ରହ୍ମପୁରରୁ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।